ଦେଖନ୍ତୁ, ଆମେ ସମସ୍ତେ ରାଜଧାନୀର ସାମ୍ବାଦିକମାନେ ମର୍ମାହତ। ସାରା ରାଜ୍ୟରେ ମଧ୍ୟ ଏ ଘଟଣା ତୀବ୍ର ପ୍ରତିକ୍ରିୟା ସୃଷ୍ଟି କରିଛି। ଜଣେ ମହିଳା ସାମ୍ବାଦିକଙ୍କୁ ଏଭଳି ଦୁର୍ବ୍ୟବହାର, ବର୍ବର ବ୍ୟବହାର ବୋଲି କହିବି, ଏଇଟା ଦୁର୍ବ୍ୟବହାର ନୁହେଁ, ଏଇଟା ଗୋଟେ ବର୍ବର ବ୍ୟବହାର। ଏଭଳି ବର୍ବର ବ୍ୟବହାର କୌଣସି ସାଧାରଣ ଲୋକଟାରୁ ମଧ୍ୟ ଆଶା କରାଯାଏନି। ଜଣେ ପ୍ରତିଷ୍ଠିତ ରାଜନେତା ଏବଂ ଯିଏକି ପୂର୍ବର ସୂଚନା ଲୋକସମ୍ପର୍କ ବିଭାଗର ମନ୍ତ୍ରୀ ଥିଲେ, ତାଙ୍କଠାରୁ ଏଭଳି ବ୍ୟବହାର ଆଶା କରିବା ଇଏ ଗୋଟେ ମାନେ ସମୀଚୀନ ନୁହେଁ ବୋଲି ମୁଁ କହିବି ନିଶ୍ଚିତ ଭାବରେ। ଏବଂ ନା ସେ ଏପର୍ଯ୍ୟନ୍ତ ଦୁଃଖ ପ୍ରକାଶ କରୁଛନ୍ତି, ନା ତାଙ୍କ ଦଳର କୌଣସି ନେତା ଏଥିପାଇଁ ଦୁଃଖ ପ୍ରକାଶ କରିଛନ୍ତି। ତେଣୁ ଇଏ ଗୋଟେ ପ୍ରମୁଖ ପ୍ରସଙ୍ଗ ବର୍ତ୍ତମାନ ହେବ। ସାରା ରାଜ୍ୟରେ ସାମ୍ବାଦିକମାନେ ଆକୁ ନେଇକି ଉଦ୍ବେଗ ପ୍ରକାଶ କରୁଛନ୍ତି। ଆମର ମେନ୍ କନ୍ସର୍ନ ହେଲା ସାମ୍ବାଦିକମାନଙ୍କର ନିରାପତ୍ତା, ଯେଉଁ କଥାକୁ ନେଇକି ଆମେ ବିଭିନ୍ନ ସମୟରେ ରାଜଧାନୀରେ ବିକ୍ଷୋଭ କରିଛେ, ସାରା ଓଡ଼ିଶାରେ ମଧ୍ୟ ଆନ୍ଦୋଳନ ହୋଇଛି। ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ସେ ଦିଗରେ ନା ବିଦାୟୀ ସରକାର ବାବଦରେ କୌଣସି ଗୁରୁତ୍ୱ ଦେଲେ, ନା ନୂଆ ସରକାରଙ୍କର ଆଭିମୁଖ୍ୟ ଆମେ ଜାଣିପାରୁନୁ କ'ଣ ତାଙ୍କର ଆଭିମୁଖ୍ୟ ରହିଛି। ତିନି ଦିନ ବିତିଗଲାଣି ଏ ଘଟଣାରେ। ପୋଲିସ ଆକ୍ସନ ଯାହା ନିଆଯାଇଛି ସେଥିରେ ଆମେ ଆଦୌ ସାଟିସ୍ଫାଏଡ଼୍ ନୁହଁ। ପୋଲିସ କେବଳ ତାର ଔପଚାରିକତା ରକ୍ଷା କରିଛି, ଯେଉଁ ଆକ୍ସନ ନେବା କଥା ସେ ଆକ୍ସନ ହୋଇନି। ତେଣୁ ଆମେ ପ୍ରମ୍ପ୍ଟ ଆକ୍ସନ ପୋଲିସଠାରୁ ଡିମାଣ୍ଡ କରୁଛୁ। ଗୋଟେ ଦୃଷ୍ଟାନ୍ତମୂଳକ ଆକ୍ସନ ହେଲେ ଭବିଷ୍ୟତରେ କେହି ସାମ୍ବାଦିକମାନଙ୍କ ବିରୁଦ୍ଧରେ ଏଭଳି ପଦକ୍ଷେପ ନେବା ପାଇଁ ପଛଘୁଞ୍ଚା ଦେବେ କେହି ଚେଷ୍ଟା କରିବେନି, ସାହସ କରିବେନି। ତେଣୁ ଆମେ ଏ ଘଟଣାକୁ ନେଇକି ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ମଧ୍ୟ ଡିମାଣ୍ଡ କରୁଛୁ। ନୂଆ ମୁଖ୍ୟମନ୍ତ୍ରୀ, ସେ ମଧ୍ୟ ସୂଚନା ଲୋକସମ୍ପର୍କ ବିଭାଗର ଦାୟିତ୍ୱରେ ଅଛନ୍ତି, ତେଣୁ ପ୍ରମ୍ପ୍ଟଲି ସେ ରିଆକ୍ଟ କରନ୍ତୁ। ବିଭିନ୍ନ ସାମାଜିକ ସଂଗଠନ ପକ୍ଷରୁ ଏ ବାବଦରେ ତାଙ୍କର ଦୃଷ୍ଟି ଆକର୍ଷଣ କରାଯାଇଛି। ବର୍ତ୍ତମାନ ସୁଦ୍ଧା ନୂଆ ସରକାରଙ୍କର ଆଭିମୁଖ୍ୟ କ'ଣ, ସେ ଆଭିମୁଖ୍ୟ ଆମ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି। ନୂଆ ସରକାରଙ୍କ ପାଖରେ ମଧ୍ୟ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ମଧ୍ୟ ଆମେ ଡିମାଣ୍ଡ ରଖୁଛୁ, ମହିଳା ସାମ୍ବାଦିକଙ୍କୁ ନ୍ୟାୟ ଦିଆଯାଉ, ପୋଲିସ ଆକ୍ସନ ଷ୍ଟ୍ରଙ୍ଗ ଆକ୍ସନ ନେଉ, ଏବଂ ସାରା ରାଜ୍ୟରେ ସାମ୍ବାଦିକମାନଙ୍କର ସୁରକ୍ଷା ପାଇଁ ଯେମିତି ମହାରାଷ୍ଟ୍ର ଏବଂ ଛତିଶଗଡ଼ ସାମ୍ବାଦିକ ସୁରକ୍ଷା ଆଇନ ଆଣିଛନ୍ତି, ଓଡ଼ିଶାରେ ମଧ୍ୟ ସାମ୍ବାଦିକ ସୁରକ୍ଷା ଆଇନ ତୁରନ୍ତ ଆସିବା ଦରକାର। ଏ ବାବଦରେ ନୂଆ ସରକାର ତାଙ୍କର ଆଭିମୁଖ୍ୟ ଆମ ଆଗରେ ସ୍ପଷ୍ଟ କରିବା ଦରକାର। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।